हेलो हाय नमस्ते बबिता आपण मान वेलकम करछि आजर ब्लॉग को तो समस्त गुड मॉर्निंग एबे बाजलानी 11टा 10 हला गुड मॉर्निंग बहुत लेट रे कोछु दे माने ब्लॉग बहुत लेट स्टार्ट हला आज मॉर्निंग रो एक्चुअली जल्दी उठि जाय छी काहेकि ना मॉर्निंग रो बाजला तार उठे अलार्म 17 रे बस निद भांगिला तापरे घर को जो आसन काम करिया पे से आसी की बेल मारछंती निद भांगिला तपर क्रिस पे जल्दी उठि पड़छी कारण गाइस जल्दी सोइतिला तो मोर भी भांगिगला आ दुबारा सोया इच्छा लागे जमा सोइनि तो एक्चुअली एबे मु जाहर छी आपण मन त जानथिबे क्वार्ड ले गुडे बात थौछि आम घर अछि माने बस क्वार्ड ने कोडे जाइ थौछि समस्त भी डाकि थौछि किंतु आज जेबी मु एक्चुअली आगु गुडे मैरिज अछि मो गुटे ननद हेबे ब्रह्मपुर रे ही तो ताकर मैरिज अछि तो आज राको घर कोन सब पकाते ना पड़ी एते त मु किछि नॉलेज नाही बस नॉर्मली ऊपर ऊपर पड़ी आछि कहै बोले सेंती बाहाई छि सत किंतु एते आईडिया रुहे नै सब दिन सरे तो घर ही जाऊँगी मुझे गोटे नानी एवं तो घर झीर मेरेज 23 रे आगे मेरेज ब्लॉग भी देखिए तो ये चलिए मुबा बा मत छाड़ पल आसबे आ देखा केमती कौन मुझे जानी बाबा तो कम को पल तो देखो आज ब्लॉगटा पूरा ओ रेट्र खरा हो रे मैंने कह गु दिन कड़े जाए नहीं खरार आज गली मैं जना पड़ी लोक मैंने के खर बहुत झांजी खरा कौन हो जाए बहुत शाढ़ी पिंधार फायदा खरार घोड़े दि मोड़ा लोक मैंने कन्फ्यूज हो कौन जग मे गढ़ी ना कौन नहीं पूरा केक भाई देखा दीदी कह कि कह ब्लॉग रे फर्स्ट टाइम चलो जहाँ कह चलो तो कौन पाई गुड़ा सब मना हो बड़ी पका तो यहाँ गोटे रिचुअल नहीं कि मानते दिन आगुर हुए गुआ पूजा आज गुआ पूजा भी स्टाइल माने के भांगो ये पे चलो लो लाइन ले दीपड़ा ये भी तो रखे पूजा पूजा
ଚାଲିଛି ସମସ୍ତଙ୍କର ବଡି ପକା ଆଉ ମୋ ଦ୍ୱାରା ବଡି ପକା ହେଲାନି ଏଟା ସେ କଖାରୁ ଭଳି ବଡି ଭଳିଆ ବାଟି ଦେଇଛି ଏବେ ବାଜିଲାଣି ଦୁଇଟା ପାଖାପାଖି ହେଲାଣି ଆଉ ଆମେ ଏବେ ଖାଇବୁ ତାପରେ ମୁଁ ପଳେଇବି କାହିଁକି ନା ଆଜି ଘରକୁ ସବୁ କେହି ଆସୁଛନ୍ତି ଆଉ ମାମୁଁ ବି ଆସୁଛନ୍ତି ତ ମୁଁ ବି ଘରକୁ ଖାଇଥିଲା ପରେ ଏବେ ମୁଁ ବସ୍ରେ ବସିଛି ବସ୍ ପୁରା ଖାଲି ତ ୱେଟ୍ କରିଛୁ ମାନେ ଗାଡ଼ି ଯିବ ବହୁତ ବହୁତ ହି ଖରା ହେଉଛି ଆଉ ମାନେ ଆକ୍ଚୁଆଲି ମୁଁ କେବେ ଘରୁ ବାହାରୁନଥିଲି ଖରାବେଳେ ସେଥିପାଇଁ ଜଣାପଡ଼ୁନି ଫିଲ୍ କିଛି ହେଉନଥିଲା ଆଉ ଆଜି ବାହାରିଲି ତ ଜଣାପଡ଼ୁଛି ତା'ର କଷ୍ଟ କ'ଣ ଖରାରେ ଲୋକମାନେ କେମିତି କ'ଣ କରୁଛନ୍ତି ସତରେ ବହୁତ କଷ୍ଟ ଫାଇନାଲି ମୁଁ ଏବେ ଘରେ ପହଞ୍ଚିଗଲିଣି ପହଞ୍ଚିକି ଆକ୍ଚୁଆଲି ରେଷ୍ଟ ଟିକେ ନେଉଥିଲି ଏତେ ଖରା ବାପରେ ମାନେ ଧନ୍ୟବାଦ ସେମାନଙ୍କୁ ଯେଉଁମାନେ କି ଖରାରେ କାମ କରୁଛନ୍ତି ବାପରେ ବହୁତ ବହୁତ ହି ଖରା ସହି ହେଉନି ଜମା ବି ସହି ହେଉନି ମୋ ମୁଣ୍ଡ ବେନ୍ ହେଇଗଲା ଆଉ ବସ୍ରେ ଆସିଲି ତ ଏବେ ଟିକେ ଶୋଇ ପଡ଼ିଥିଲି ଏବେ ସନ୍ଧ୍ୟା ହେଲାଣି ତ ବ୍ଲଗ୍ ତ ଚାଲିଛି ଦେଖିଲେ ତ ଆପଣମାନେ ସେଠି କ'ଣ ହେଲା କ'ଣ ନାହିଁ ତ ଦେଖିଥାନ୍ତୁ ବ୍ଲଗ୍ଟା ପୁରା ଗୁଡ୍ ଇଭିନିଂ ଫ୍ରେଣ୍ଡସ୍ ତ ଏବେ ବାଜିଛି 5:30 ଆଉ ଆମେ ବାହାରିଛୁ ଏବେ ବଡ଼ ବାପାଙ୍କ ଘରକୁ ଏଇ ପାଖରେ ହିଁ ତ ଜାଣିଲୁ ଆମେ ଜଙ୍ଗଲ ପଟେ ଯାଉଛୁ ଆକ୍ଚୁଆଲି ବହୁତ ଦିନ ପରେ ହିଁ ଯାଉଛୁ ସେଥିପାଇଁ ରାସ୍ତାଟା ପୁରା ବନ୍ଦ ଥିଲା ଲାଗୁଛି ତ ଏଇଟା ହେଉଛି ବଡ଼ ବାପାଙ୍କ ଘର ରାସ୍ତା ମାନେ ରୋଡ୍ ପଟେ ବି ଅଛି କିନ୍ତୁ ଏଇଟା ପାଖ ହବ ସେଥିପାଇଁ ଆମେ ପଳେଇ ଆସିଲୁ ପୁରା ସିଧା ରୋଡ଼ରେ ଆମ ଘର ରହିଲା ଏଇପଟେ ମାନେ ଦେଖାଯାଉନି ରହିଯାଇଛି ଗଛ ଆଉ ଏଇଟା ବଡ଼ ବାପାଙ୍କ ଘର ହେଉଛନ୍ତି ବଡ଼ ମା କୋଉ କ୍ଲାସ୍ କହିଦିଅ ଅଲଗା ପଡ଼ିବ ଏଇଟା ପଡ଼ିଯିବ ତ ଆମେ ଏବେ ବସିଛୁ ଘରେ ଇଏ ଷ୍ଟାର୍ଟ ହେଇଗଲାଣି କାର୍ଟୁନ୍ ଶୋଇକି ଦେଖୁଛି ଆଉ ବଡ଼ ବାପା ନାହାନ୍ତି ବୋଧେ ଆସିବେ ଯାଇଛନ୍ତି ଚାଲିବା ପାଇଁ ମାନେ ଇଭିନିଙ୍ଗ ୱାକ୍ ଆଉ ଆମେ ବସିଛୁ ଦେଖିଲି ଆଙ୍କ ଘରଟା ବି ବହୁତ ସୁନ୍ଦର ହେଇଛି ଘର ପ୍ରତିଷ୍ଠା ଯେତେବେଳେ ଟାଇମ୍ରେ ହେଇଥିଲା ଆମେ ସବୁ ଆସିଥିଲୁ ତ ଦେଖିବା ଆଙ୍କ ଘରଟା ମୁଁ ଫାର୍ଷ୍ଟ ଦେଖିଛି ତାପରେ ଆମ ଘର ଦେଖିବି କେବେ ଟାଇମ୍ ହେଲେ ଚପଲ ବାହାର କରିଦିଅ ଘରେ ସମସ୍ତେ ନର୍ମାଲି ନା ଚାଲ ଏଇଟା ରୋଷେଇ ଘର ଏଇଟା ମୋତେ ଠାକୁର ଘର ଦେଖ
ସିଏ ବୋର୍ ବେଶୀ ହୁଏ, ସିଏ ଜଲ୍ଦି ବୋର୍ ହେଇଯାଉଛି। ଭାଇ ଭାଉଜ ଆଉ ତାଙ୍କ ପୁଅ ଚା ବନଉଛନ୍ତି। ମା ଟିକେ ହାଇ କର, ସେତେବେଳୁ କିଛି କର। ମା ଆଜି ଆକ୍ଚୁଆଲି ଆମର ଫାର୍ଷ୍ଟ ଟାଇମ୍ ବ୍ଲଗ୍ରେ ଆସୁଛନ୍ତି। ଭାଉଜ ଆକ୍ଚୁଆଲି ଦେଖୁଛନ୍ତି, ଭାଉଜ ଦେଖୁଛନ୍ତି ଯେ ଦେଖୁଛନ୍ତି। ଭଲ ଲାଗିଥିବ ଆକ୍ଚୁଆଲି ଆଜି ନା ଜମା ବି ଭଲ ଲାଗୁନି କାହିଁକି ନା ବହୁତ ହି ଖରା ବହୁତ ଗରମ ଏକ୍ସେସ ଗରମ, ମାନେ ସହିବା ମୁସ୍କିଲ। ଆଜି କାହିଁକି ହେଉଛି କ'ଣ ଜାଣି, ମୋ ପୁରା ହେଡ଼େକ୍ ହେଉଛି ସେ ଖରାରେ ଯାଇକି, ତ ଆଉ ବେଶୀ କିଛି କହୁନି, ବହୁତ ହି ଟାଇଟ୍ ଫିଲ୍ ହେଉଛି। ତ ମୁଁ ରହୁଛି, ଥ୍ୟାଙ୍କ ୟୁ, ଟାଟା, ବାଏ, ଗୁଡ଼୍ ନାଇଟ୍, ନମସ୍ତେ।